ଅଧିକାଂଶଙ୍କ ମତରେ ଡିଜିଟାଲ ଭବିଷ୍ୟତର ଆରମ୍ଭ କେବଳ ସହରରେ ହିଁ ସମ୍ଭବ, କିନ୍ତୁ ଆମ ଓଡ଼ିଶା ଏସବୁ ଦିଗରେ ଯଥେଷ୍ଟ ଆଗୁଆ। କୋଳାହଳ ନାହିଁ, କେବଳ ରେଜଲ୍ଟ। ଓଡ଼ିଶାରେ 3,34,352ରୁ ଅଧିକ ଅଭ୍ୟନ୍ତରୀଣ ଇଲାକାରେ ଜିଓ ଏୟାର ଫାଇबर ରାଜୁତି କରୁଅଛି और ଏହାର ଶେଷ ସୀମା ପର୍ଯ୍ୟନ୍ତ ୱାଇଫାଇ କନେକ୍ଟିଭିଟିକୁ ଉପଭୋଗ ବି କରୁଅଛି। ଐତିହାସିକ କଳାର ଗାଁ ରଘୁରାଜପୁର, କୋରାପୁଟ, କୋଣାର୍କ ଉପକୂଳ ଅଞ୍ଚଳଠାରୁ ଆରମ୍ଭ କରି ପାହାଡ଼, ପର୍ବତ, ଜଙ୍ଗଲ ଘେରା କନ୍ଧମାଳ ପର୍ଯ୍ୟନ୍ତ ଜିଓ ଏୟାର ଫାଇबर ସମସ୍ତଙ୍କୁ ଡିଜିଟାଲ ପାୱାରରେ ରୁଦ୍ଧିମନ୍ତ କରୁଛି। ବର୍ତ୍ତମାନ ଶ୍ରେଣୀ ଗୃହ, ବିଭିନ୍ନ ପେମେଣ୍ଟ ଏବଂ ଗାଁର ରୂପକାରମାନେ ଗ୍ଲୋବାଲ ଅଡିଏନ୍ସକୁ ନିକଟତର ହୋଇପାରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଗ୍ରାମୀଣ ଭାରତର ଗଭୀର ଆତ୍ମବିଶ୍ୱାସର ସହିତ ଡିଜିଟାଲ ୱାର୍ଲଡରେ ପ୍ରବେଶ କରୁଛି। ଏହା ଯେ କେବଳ ଇଣ୍ଟରନେଟ୍ ସଂଯୋଗୀକରଣ ତାହା ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ଡିଜିଟାଲ ଇକୋସିଷ୍ଟମ। ଯଦି ଆମେ ଜିଓ ଏପିକୁ ଗୁଗଲ ଯେମିତି ପ୍ରୋରେ ସଂଯୋଗ କରୁ, ତେବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ଏଣ୍ଟରଟେନମେଣ୍ଟ ଆମ ହାତ ମୁଠାରେ ଲବ୍ଧ ହେବ। ମାସକରେ 6,67,000ରୁ ଉର୍ଦ୍ଧ୍ୱ ନୂଆ ବ୍ୟବହାରକାରୀ ଏଥିରେ ଯୋଗଦାନ କରିସାରିଲେଣି। ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଜିଓ ଏୟାର ଫାଇବର ସହିତ ଗ୍ରାମୀଣ ଭାରତ ମିନିଟକୁ 42ଟି ଯୋଗଦାନ କରୁଅଛି। ତ ଆମେ ଆଉ କାହିଁକି ପଛରେ ପଡ଼ିବା? ଗୋଟେ ମାସ ଫ୍ରି ଏବଂ 750 ଟଙ୍କା କ୍ୟାସବ୍ୟାକ୍ର ଫାଇଦା ଅବଧି ଶେଷ ହେବା ପୂର୍ବରୁ ଉଠାଇବା ପାଇଁ ଆଗେଇ ଆସନ୍ତୁ।